ଆଜିର ବ୍ରହ୍ମଚର୍ଯ୍ୟ କାହାଣୀ ଶୁଣିବା ପରେ ଆପଣ ବୀର୍ଯ୍ୟ ନଷ୍ଟ କରିବା ଆଗରୁ ଅନେକ ଥର ଭାବିବେ। ତେବେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ସେହି ସମୟରେ ସ୍କୁଲ ଖରା ଛୁଟି ହୋଇଥାଏ ଆଉ ମୁଁ ଆମ ସ୍କୁଲର ଖରା ଛୁଟିରେ ମୋ ମାମୁଁ ଘରକୁ ଗଲି। ସେହି ସମୟରେ ମୁଁ ସ୍କୁଲରେ ଟପ୍ପର ଥିଲି ଆଉ ମୁଁ ଜାଣିନଥିଲି ଯେ ବୀର୍ଯ୍ୟ ନଷ୍ଟ କ'ଣ। କିନ୍ତୁ ଖରା ଛୁଟି ସରିବା ପରେ ମୁଁ ଯେତେବେଳେ ସ୍କୁଲକୁ ଆସିଲି, ତାପରେ ଟପ୍ପର ତ ଦୂରର କଥା, ମୁଁ ଠିକ୍ସେ ପଢ଼ି ପାରୁନଥିଲି। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଖରା ଛୁଟିରେ ମୋ ସହିତ କ'ଣ ଘଟିଥିଲା। ମୁଁ ଖରା ଛୁଟିରେ ମାମୁଁ ଘରେ ରହିବା ସମୟରେ ସେଠାରେ ମୋ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିବା ପାଇଁ ଯାଉଥିଲି ଆଉ ସେଇଠି ମୁଁ ପିଲାମାନଙ୍କଠୁ ଶିଖିଲି ଯେ କେମିତି ବିନା ସମ୍ଭୋଗରେ ବୀର୍ଯ୍ୟ ନଷ୍ଟ କରାଯାଏ। ତାପରେ ମୁଁ ସେଇ ଗୋଟିଏ କଥା ହିଁ ଭାବୁଥାଏ ଯେ କେମିତି ବୀର୍ଯ୍ୟ ନଷ୍ଟ କରିବି। ଦିନେ କ'ଣ ହେଲା ନା, ମୁଁ ଏକା ଘରେ ଥାଏ ଆଉ ସେହି ସମୟରେ ମୋର ମନେ ପଡ଼ିଲା ବୀର୍ଯ୍ୟ ନଷ୍ଟ କରିବା ପାଇଁ। ତାପରେ ମୁଁ ମୋର ମୂତ୍ରାଶୟ ସହିତ ଖେଳିବା ଆରମ୍ଭ କଲି। କିଛି ସମୟ ପରେ ମୋର ବୀର୍ଯ୍ୟ ନଷ୍ଟ ହୋଇଗଲା। ଏହା ହେଉଛି ମୋର ପ୍ରଥମ ବୀର୍ଯ୍ୟ ନଷ୍ଟ। ତାପରେ ମୁଁ ପ୍ରତିଦିନ ବୀର୍ଯ୍ୟ ନଷ୍ଟ କରିବା ଆରମ୍ଭ କରିଦେଲି। ମୁଁ ଆଗରୁ ଆପଣଙ୍କୁ କହିସାରିଛି ଯେ ଖରା ଛୁଟି ସରିବା ପରେ ସ୍କୁଲକୁ ଆସିବା ପରେ ମୋର କ'ଣ ହେଲା। ଏହାପରେ ମୁଁ ସ୍କୁଲର ଝିଅମାନଙ୍କୁ ଖରାପ ନଜରରେ ଦେଖିବା ଆରମ୍ଭ କଲି। ମୁଁ ଏତେ ମାତ୍ରାରେ ଖରାପ କାମରେ ଫସି ରହିଥିଲି ଯେ ମୁଁ ମୋର ସ୍କୁଲର ସ୍କଲାରସିପ୍ ଟଙ୍କାରେ ଘର ଲୋକଙ୍କ ଅଜାଣତରେ ମୋବାଇଲ କିଣିଲି। ତାପରେ ମୋ ମୋବାଇଲରେ ଅଶ୍ଳୀଳ ଭିଡ଼ିଓ ଦେଖି ଗୋଟିଏ ଦିନରେ ତିନି ଥର ବୀର୍ଯ୍ୟ ନଷ୍ଟ କରୁଥିଲି। ଏହାପରେ ଦେଖୁ ଦେଖୁ ମୋର ମେଟ୍ରିକ୍ ଏକ୍ଜାମ୍ ଆସିଗଲା। ତାପରେ ମୁଁ ଏକ୍ଜାମ୍ ପାଇଁ ପଢ଼ିବାକୁ ଆରମ୍ଭ କଲି, କିନ୍ତୁ ମୁଁ ପଢ଼ି ପାରୁନଥିଲି। କିଛି ଦିନ ପରେ ମେଟ୍ରିକ୍ ଏକ୍ଜାମ୍ ହେଲା। ଯେତେବେଳେ ମେଟ୍ରିକ୍ ରେଜଲ୍ଟ ଆସିଲା, ମୁଁ ରେଜଲ୍ଟ ଦେଖି ଆତ୍ମହତ୍ୟା କରିବା ପାଇଁ ମଜବୁର ହୋଇଗଲି, କାହିଁକିନା ମୁଁ ମେଟ୍ରିକ୍ରେ ଫେଲ୍ କରିଥିଲି। କିନ୍ତୁ ଏହାପରି ହୋଇଥିଲା ମୋର ଲାଇଫ୍ ଚେଞ୍ଜ। ଆଉ ମୋର ଲାଇଫ୍ ଚେଞ୍ଜିଂ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।